কি সুন্দর কি আনন্দময় ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ପାର। ସୂର୍ଯ୍ୟ ଚନ୍ଦ୍ର ତାରା ତୁମ୍ଭରି ଆଜ୍ଞାରେ ବରସନ୍ତି ଜ୍ୟୋତି ରାଶି। ତୁମ୍ଭରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି। ପିତା ମାତା ବନ୍ଧୁ ଭାଇ ଭଗନୀର ହୃଦୟ ଦେଇଛ ପ୍ରୀତି। ତେଣୁ ମୁଁ ସଂସାରେ ରହିଛି ଆନନ୍ଦେ ସୁଖ ଭୁଞ୍ଜି ନୀତି ନୀତି। ଦିଅ ଭକ୍ତି ପ୍ରଭୁ ହୃଦୟ ମୋହର ବିରାଜ ନିତ୍ୟ ତହିଁରେ। ସତ୍ୟ ପଥେ ରହି ତୁମ୍ଭରି ଆଶ୍ରାରେ ଯାଉ ମଦିନ ମହିରେ। ଯାଉ ମଦିନ ମହିରେ।